नमस्कार, आम लर्निंग यूट्यूब चैनल को आपण मानक समस्त स्वागत। पूर्व क्लास रे आम पढ़ी विघटन प्रतिक्रिया केते प्रकार ओ कौन कौन। आज आम आउ किसी नूतन पाठ पढ़ा कि नुआ विषय आलोचना करवा। तो नुआ विषय आलोचना करवा पूर्व मु पूर्व क्लास रे पढ़ाई पाठर किसी प्रश्न तुम्हें रखी। प्रथम प्रश्न, विघटन प्रतिक्रिया केते प्रकार ओ कौन कौन। उत्तर हेबो, विघटन प्रतिक्रिया तीन प्रकार, यथा तापीय विघटन, विद्युत विघटन ओ आलोकीय विघटन। द्वितीय प्रश्न, जो विघटन प्रतिक्रिया विद्युत द्वारा होइथाए ताकु कौन कहा जाए। उत्तर, विद्युत विघटन। जो विघटन प्रतिक्रिया सूर्यालोक द्वारा होइथाए ताकु कौन कहा जाए। उत्तर हेबो, आलोकीय विघटन। प्रश्न गुड़िकर उत्तर यही प्रकार थिला। ठीक अच्छे, तबे आज आम आज पाठ को आलोचना करवा। आम प्रथम गोटे आक्टिविटी करवा। आक्टिविटी कौन, आक्टिविटी करने कौन कौन आवश्यक हे। आवश्यक उपकरण गुड़िकला लुहा कंटा, कॉपर सल्फेट द्रवण, सूता, बिकर आउ जल पानी। परीक्षण टी आम कौन करवा, कॉपर सल्फेट द्रवण प्रस्तुत करी। जदि आम आगुरु कॉपर सल्फेट द्रवण नम पाखे तेब कॉपर सल्फेट और पानी को मिसाई आम कॉपर सल्फेट द्रवण प्रस्तुत करवा। दुईटी लुहा कंटा को बुड़ाई रखा। आम कौन करवा, गोटे कंटा को सूतार बांधि कॉपर सल्फेट द्रवण मध्य बुड़ाई रखा। आम पाखरे अन्य गोटे लुहा कंटा थी, दस मिनट पर लुहा कंटा को उठाई अन्य कंटा सहित तुलना करवा। ताले आमे कौन पर्यवेक्षण करवा, देखा जीव बुड़ा जाइथिबा लुहा कंटार रंग बदली बादामी रंग हो जाइछि। बुड़ा जाइथिबा लुहा कंटार रंग बदली बादामी रंग हो जाइछि एवं कॉपर सल्फेट रो नील रंगर तीव्रता ह्रास पाइछि। आमे जो कॉपर सल्फेट द्रवण प्रस्तुत करथिले से द्रवण रंग नील रंग थिला। जत्ते बेले आमे लुहा कंटा को सेठी बुड़ाइले से लुहा कंटार जो रंग थिला चकचक करूथिला ताहार रंग मध्ये बदली बादामी रंग हो जाइछि एवं कॉपर सल्फेट रो नील रंगर तीव्रता ह्रास पाइछि। ताले इठी कोन पाई एमती हला, इठी कोन हेची ना आयरन एवं कॉपर सल्फेट, आयरन एवं कॉपर सल्फेट मध्य रे एक रासायनिक प्रतिक्रिया घटी। आयरन एवं कॉपर सल्फेट मध्य रे रासायनिक प्रतिक्रिया घटी कौन है, आयरन सल्फेट और कॉपर सृष्टि कौन है, आयरन सल्फेट और कॉपर सृष्टि जहाँ द्वारा आयरन सल्फेट रंग कॉपर सल्फेट रंग ठारु बदली जाइछि एवं आयरन कंटा उपरे कॉपर रो एक आवरण सृष्टि हेछि जहाँ द्वारा लुहा कंटार रंग बदली जाइछि। एही रासायनिक प्रतिक्रिया रे आयरन अन्य एक मौलिक कॉपर को कॉपर सल्फेट द्रवण रु अपसारण करिछि। अर्थात कौन हेछि, एठी आमर जो थिला आयरन एवं कॉपर सल्फेट थिला, एठी कौन हेछि ना आयरन कॉपर सल्फेट द्रवण रु कॉपर को विस्थापित करै दैछि। अर्थात
कॉपर जगह को आयरन टी नहीं जाएगी, कॉपर को आयरन बाहर कर एवं आयरन सल्फेट सहित मिसी फेरो सल्फेट रे परिणत होती एवं कॉपर कॉपर सल्फेट रे थिबा कॉपर लुहा कंटा उपरे जमा हो जाएगी। एही रासायनिक प्रतिक्रिया रे आयरन कौन करी कॉपर सल्फेट रु कॉपर को विस्थापित बा अपसारण करी देछि। तबे आमे इटा गुटे जानिले इटा गुटे भिन्न रासायनिक प्रतिक्रिया हला। एही भिन्न रासायनिक प्रतिक्रिया टी कौन याकू कहा जाए विस्थापन प्रतिक्रिया। कौन कहा जाए विस्थापन प्रतिक्रिया। तले विस्थापन प्रतिक्रिया कौन जेऊ प्रतिक्रिया रे गोटिए मौलिक अन्य एक जेऊ रासायनिक प्रतिक्रिया रे गोटिए मौलिक कौनसी एक यौगिक मौलिक को अपसारण करे सही रासायनिक प्रतिक्रिया को विस्थापन प्रतिक्रिया कहा जाए। कौन कहा जाए विस्थापन प्रतिक्रिया कहा जाए। बुझीहला जेउ रासायनिक प्रतिक्रिया रे गोटिए मौलिक कौनसी एक यौगिक मौलिक को अपसारण करे एठारे कौन होइछि आयरन गोटिए मौलिक कॉपर सल्फेट एक यौगिक आयरन कॉपर सल्फेट यौगिक रु कॉपर को कौन करिछि विस्थापित कर दिछि कॉपर को विस्थापित करिछि अर्थात जेउ रासायनिक प्रतिक्रिया रे गोटिए मौलिक कौनसी एक यौगिक मौलिक को अपसारण करे सही रासायनिक प्रतिक्रिया को विस्थापन प्रतिक्रिया कहा जाए। डिस्प्लेसमेंट रिएक्शन कौन कला आयरन कॉपर को डिस्प्लेस करदेला अलग जगह नहीं रखीदेला डिस्प्लेस करदेला तेणु यह विस्थापन प्रतिक्रिया डिस्प्लेसमेंट रिएक्शन कहा जाए। तबे डिस्प्लेसमेंट रिएक्शन बा विस्थापन प्रतिक्रियार अन्य केतक उदाहरण आम देखा देख जिंक एवं कॉपर सल्फेट जिंक एवं कॉपर सल्फेट को जदि रासायनिक प्रतिक्रिया करा जाए ताले कौन हबो जिंक कॉपर को हटाई जिंक सल्फेट रे परिणत हबो एवं कॉपर अलग हो जिंक कौन करुची कॉपर सल्फेट द्रवण रु कॉपर को विस्थापित कर दउची कॉपर को विस्थापित करी कौन होउची सीए कॉपर जगह रे जिंक रही जाउची एवं कॉपर को अलग कर दउची। आमे आउ गोटे एग्जांपल देखिबा लेड प्लस कॉपर क्लोराइड कौन लेड प्लस कॉपर क्लोराइड लेड और कॉपर क्लोराइड रो रासायनिक प्रतिक्रिया घटिले लेड क्लोराइड कौन हुए लेड क्लोराइड PbCl2 कौन हबो PbCl2 प्लस कॉपर अर्थात एठी लेड कॉपर क्लोराइड रु कॉपर को विस्थापित कर देछि। सेमदि आ गोटे एग्जांपल देखिबा मैग्नीशियम प्लस जिंक सल्फेट मैग्नीशियम सल्फेट प्लस जिंक एठारे सेमदि कोन हेछि मैग्नीशियम कोन हेछि मैग्नीशियम जिंक सल्फेट रु जिंक को विस्थापित कर देछि। बुझियला तेणु यहाँ को कहा गला कौन विस्थापन प्रतिक्रिया। ताले ये कथा गोटे आम ध्यान दबा गोटे कथा मन रखा जे कौन समस्त मौलिक अन्य एक यौगिक रु गोटे मौलिक को विस्थापित करें ना करें ना किए विस्थापित करे उच्च प्रतिक्रियाशील विशिष्ट धातु उच्च प्रतिक्रिया विशिष्ट धातु निम्न प्रतिक्रियाशील विशिष्ट धातु को अपसारित कर उच्च प्रतिक्रियाशील विशिष्ट धातु निम्न प्रतिक्रियाशील विशिष्ट धातु को अपसारित करिथाय अर्थात जदि आम देखा उदाहरणटी जो आम नहीं आयरन एवं कॉपर सल्फेट ये कौन है आयरन कॉपर को विस्थापित करिछि अर्थात कौन आयरन कॉपर को विस्थापित करिछि अर्थात आयरन आयरन कौन कॉपर ठारु अधिक प्रतिक्रियाशील तेणु आयरन कॉपर को विस्थापित करिपारिबो। सेहिपरि जिंक एवं कॉपर सल्फेट जिंक एवं कॉपर सल्फेट रे कौन हबो जिंक अधिक प्रतिक्रियाशील धातु कहाँ ठारु कॉपर ठारु तेणु जिंक कॉपर को विस्थापित करी जिंक सल्फेट प्लस कौन हिची
କପର ସୃଷ୍ଟି ହେଇଛି। ସେହିପରି ଲେଡ୍ ପ୍ଲସ୍ କପର କ୍ଲୋରାଇଡ଼, ଲେଡ୍ ପ୍ଲସ୍ କପର କ୍ଲୋରାଇଡ଼, ଏଇଟା କ'ଣ? ଲେଡ୍ ପ୍ଲସ୍ କପର କ୍ଲୋରାଇଡ଼, ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଲେଡ୍ କପରକୁ ବିସ୍ଥାପିତ କରି ଲେଡ୍ କ୍ଲୋରାଇଡ଼ ପ୍ଲସ୍ କପର ହେଇଛି। ସେହିପରି ମାଗ୍ନେସିୟମ୍ ଏବଂ ଜିଙ୍କ ସଲଫେଟ୍, ମାଗ୍ନେସିୟମ୍ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ମାଗ୍ନେସିୟମ୍ ଜିଙ୍କକୁ ବିସ୍ଥାପିତ କରି ମାଗ୍ନେସିୟମ୍ ସଲଫେଟ୍ ପ୍ଲସ୍ ଜିଙ୍କରେ ପରିଣତ ହେଇଛି। ତାହେଲେ ଆମେ କ'ଣ ଜାଣିଲେ ନା, ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ଅପସାରିତ କରିଥାଏ। ତ ଆମେ କେଉଁଗୁଡ଼ା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, କେଉଁଗୁଡ଼ା ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଆମେ କେମିତି ଜାଣିବା, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତ ଏଠି ତୁମକୁ କିଛି ଉଦାହରଣ ଦେଇ ଦିଆଯାଇଛି, କିଛି ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଦିଆଯାଇଛି, ଯାହାଦ୍ୱାରା ତୁମେ ବିସ୍ଥାପନ ପ୍ରତିକ୍ରିୟାକୁ ସହଜରେ ବୁଝିପାରିବ। ପଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ଆଇରନ୍, ଲେଡ଼, କପର, ସବୁଠାରୁ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଲା ପଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କ୍ୟାଲସିୟମ୍, ତାପରେ ମାଗ୍ନେସିୟମ୍। ତ କ୍ରମ ଅନୁସାରେ ଅଧିକ ପ୍ରତିକ୍ରିୟାଶୀଳତାରୁ କମ୍ ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ଏଗୁଡ଼ାକ ଲେଖାଯାଇଛି, ବୁଝିହେଲା? ଆମେ ଯିବା ପରବର୍ତ୍ତୀ ପାଠକୁ। ଆମେ ବର୍ତ୍ତମାନ ଅନ୍ୟ ଏକ ପରୀକ୍ଷଣ ଦେଖିବା। ଅନ୍ୟ ଏକ ପରୀକ୍ଷଣରେ କ'ଣ କରିବା, ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣର ରାସାୟନିକ ପ୍ରତିକ୍ରିୟା କରିବା। ଏହା ପୂର୍ବରୁ ଆମେ ଗୋଟିଏ ପ୍ରତିକ୍ରିୟା କରିଥିଲେ, ମନେ ପକାଅ, ପଟାସିୟମ୍ ଆଇଡ଼ାଇଡ଼ ଆଉ ଲେଡ଼୍ ନାଇଟ୍ରେଟ୍। ପଟାସିୟମ୍ ଆଇଡ଼ାଇଡ଼ ଆଉ ଲେଡ଼୍ ନାଇଟ୍ରେଟ୍ର ଯେତେବେଳେ ଆମେ ପ୍ରତିକ୍ରିୟା କରିଥିଲେ, ସେଠି ପଟାସିୟମ୍ ନାଇଟ୍ରେଟ୍ ଆଉ ଲେଡ଼୍ ଆଇଡ଼ାଇଡ଼ ସୃଷ୍ଟି ହେଉଥିଲା, ଯେଉଁଠିକି ଏକ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥିଲା। ତ ସେହିପରି ଏଠି ମଧ୍ୟ ଆମେ ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା କରିବା। ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଉଛି ଆମେ ପର୍ଯ୍ୟବେକ୍ଷଣ କରିବା। କ'ଣ ହେବ ପର୍ଯ୍ୟବେକ୍ଷଣ କ'ଣ ହେବ ନା, ଯେତେବେଳେ ଆମେ ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ଼୍ର ରାସାୟନିକ ପ୍ରତିକ୍ରିୟା କରିବା, ସେତେବେଳେ ଦେଖାଯିବ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। ତାହେଲେ ସୋଡ଼ିୟମ୍ ସଲଫେଟ୍ର ସଙ୍କେତ କ'ଣ? Na2SO4। ସୋଡ଼ିୟମ୍ ସଲଫେଟ୍ର ସଙ୍କେତ ହେଲା Na2SO4। ବେରିୟମ୍ କ୍ଲୋରାଇଡ଼୍ର ସଙ୍କେତ BaCl2। ଏହି ଦୁଇଟା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଇଛି? ବେରିୟମ୍ ସଲଫେଟ୍ ପ୍ଲସ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେଇଛି। ବେରିୟମ୍ ସଲଫେଟ୍ ପ୍ଲସ୍ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍, ବୁଝିହେଲା? ତ ଏଇଠି କ'ଣ ହେଇଛି ନା, ଆମେ ଜାଣିଛେ ସୋଡ଼ିୟମ୍ ନବମ, ଏଇଠି ଆମେ ଧ୍ୟାନ ଦେବା ସୋଡ଼ିୟମ୍ ସଲଫେଟ୍ରେ ସୋଡ଼ିୟମ୍ Na ପ୍ଲସ୍ ଭାବରେ ଅଛି ଏବଂ ସଲଫେଟ୍ SO4 -2 ଆୟନ ରୂପେ ଅଛି। ସେହିପରି ବେରିୟମ୍ କ୍ଲୋରାଇଡ଼୍ରେ ବେରିୟମ୍ 2 ପ୍ଲସ୍ ଏବଂ କ୍ଲୋରିନ୍ Cl- ମାଇନସ୍ ଅଛି, ବୁଝିହେଲା? ତେଣୁ ଏଇଠି କ'ଣ ହେଇଛି ନା, ମାନଙ୍କର ଆୟନର ବିନିମୟ ଘଟିଛି। ସୋଡ଼ିୟମ୍ Na ପ୍ଲସ୍ ଏବଂ କ୍ଲୋରିନ୍ Cl- ମାଇନସ୍ ଥିବାରୁ ସୋଡ଼ିୟମ୍ ଏବଂ କ୍ଲୋରିନ୍ ମିଶି ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହୋଇଯାଇଛି। ସେହିପରି ସଲଫେଟ୍ SO4 -2 ଏବଂ ବେରିୟମ୍ Ba2+, ତାହେଲେ Ba2+ ବେରିୟମ୍ ଏବଂ ସଲଫେଟ୍ ମିଶି ବେରିୟମ୍ ସଲଫେଟ୍ ସୃଷ୍ଟି ହୋଇଛି। ତାହେଲେ ଏଠି ଆମେ ଆଉ ଗୋଟେ କଥା ଜାଣିଲେ, କ'ଣ ନା, ଏହି ପ୍ରତିକ୍ରିୟାଟିରେ ଆୟନର ବିନିମୟ ଘଟୁଛି ଏବଂ ସୋଡ଼ିୟମ୍ ବେରିୟମ୍କୁ ହଟାଇ ଦେଉଛି ବା ବେରିୟମ୍ ସୋଡ଼ିୟମ୍କୁ ହଟାଇ ଦେଉଛି, ବୁଝିହେଲା? ତ ସେହିପରି ଆମେ ଅନ୍ୟ ଗୋଟିଏ ଉଦାହରଣ ଦେଖିବା, ସେହିପରି ଅନ୍ୟ ଗୋଟିଏ ଉଦାହରଣ ଦେଖିବା, ଲେଡ଼୍ ନାଇଟ୍ରେଟ୍ PbNO3 2 ପ୍ଲସ୍ ପଟାସିୟମ୍ ଆଇଡ଼ାଇଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ପଟାସିୟମ୍ ନାଇଟ୍ରେଟ୍ ଏବଂ ଲେଡ଼୍ ଆଇଡ଼ାଇଡ଼୍ ସୃଷ୍ଟି ହୁଏ। ସେହିପରି ଅନ୍ୟ ଗୋଟିଏ ଉଦାହରଣ ହେଲା କ'ଣ, ଲେଡ଼୍ ନାଇଟ୍ରେଟ୍ ଓ ପଟାସିୟମ୍ ଆଇଡ଼ାଇଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ପଟାସିୟମ୍ ନାଇଟ୍ରେଟ୍ ଏବଂ ଲେଡ଼୍ ଆଇଡ଼ାଇଡ଼୍ ସୃଷ୍ଟି ହୁଏ। ଅନ୍ୟ ଏକ ଉଦାହରଣ, ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍
ଓ HCl ହାଇଡ୍ରୋକ୍ଲୋରିକ୍ ଆସିଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଓ ହାଇଡ୍ରୋକ୍ଲୋରିକ୍ ଆସିଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଜଳ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ଏଇ ଯେଉଁ ପରୀକ୍ଷଣଟି ଦେଖିଲେ ବା ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଦେଖିଲେ ଏଥିରେ କ'ଣ ହୋଇଛି ନା, ଏମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟିଛି। ତେବେ ଏହି ପ୍ରତିକ୍ରିୟାଟାକୁ କ'ଣ କୁହାଯାଏ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ କୁହାଯାଏ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ଘଟିଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ଘଟିଥାଏ ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ବୁଝିଗଲା, ଆୟନର ବିନିମୟ ଘଟିବା କଥା ଆମେ ବୁଝିପାରିଲେ। ସେମାନଙ୍କ ମଧ୍ୟରେ ଯୁକ୍ତାତ୍ମକ ଆୟନ ଏବଂ ବିଯୁକ୍ତାତ୍ମକ ଆୟନ ଥାଏ, ତେଣୁ ସେମାନଙ୍କର ମଧ୍ୟରେ ବିନିମୟ ଘଟିଥାଏ ଏବଂ ନୂତନ ଉତ୍ପାଦ ସୃଷ୍ଟି ହୋଇଥାଏ। ତେବେ ଏଇଠି ଗୋଟେ କଥା ମନେ ରଖିବା, ଏହି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଅବକ୍ଷେପ ମଧ୍ୟ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ଅବକ୍ଷେପ ପ୍ରତିକ୍ରିୟା କୁହାଯାଏ। ତାହେଲେ ଅବକ୍ଷେପଣ ପ୍ରତିକ୍ରିୟାର ସଂଜ୍ଞା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ ତାକୁ ଅବକ୍ଷେପ ପ୍ରତିକ୍ରିୟା କୁହାଯାଏ ବା ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଆମେ ଏଇଟା ଯେଉଁ ଦେଖିଲେ ସୋଡ଼ିୟମ୍ ସଲଫେଟ୍ ଏବଂ ବୋରିୟମ୍ କ୍ଲୋରାଇଡ଼୍, ଏଥିରେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ। ଏହା ପୂର୍ବରୁ ଆମେ ପଢ଼ିଥିଲେ ଲେଡ଼୍ ନାଇଟ୍ରେଟ୍ ପ୍ଲସ୍ ପଟାସିୟମ୍ ଆଇଡ଼ାଇଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ। ତାହେଲେ ଆମେ ପଢ଼ିଲେ ଆଜି ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରୁ ଆମେ କ'ଣ କ'ଣ ଜାଣିଲେ ସେଥିରୁ ମୁଁ ଦୁଇଟି ପ୍ରଶ୍ନ ଦେଉଛି। ପ୍ରଥମ ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ ତାକୁ କ'ଣ କୁହାଯାଏ? ଉତ୍ତର ହେବ ବିସ୍ଥାପନ ପ୍ରତିକ୍ରିୟା। ସେହିପରି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ ତାକୁ କ'ଣ କୁହାଯାଏ? ଉତ୍ତର ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପ୍ରଶ୍ନ ତିନି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଉତ୍ତର ହେବ ଅବକ୍ଷେପ ପ୍ରତିକ୍ରିୟା ବା ଅବକ୍ଷେପଣ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଯେତିକି ପଢ଼ିଲେ ସେମାନଙ୍କ ମଧ୍ୟରୁ ତୁମ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଶ୍ନଗୁଡ଼ିକ ହେଲା, ଶୂନ୍ୟ ସ୍ଥାନ ପୂରଣ କର, ଅବଜେକ୍ଟିଭ କ୍ୱେଶ୍ଚନ। ପ୍ରଥମ ପ୍ରଶ୍ନ, ଏ ପ୍ଲସ୍ ବି ସି, ଯଦି ଏ ଗୋଟିଏ ମୌଳିକ, ବି ଗୋଟିଏ ମୌଳିକ, ସି ଗୋଟିଏ ମୌଳିକ, ଏ ପ୍ଲସ୍ ବି ସି, ଏ ଗୋଟେ ହେଲା ଯୌଗିକ, ଏଇ ଦୁଇଟି ପ୍ରତିକାରକର, ଏ ଗୋଟେ ପ୍ରତିକାରକ, ବି ସି ଗୋଟେ ପ୍ରତିକାରକ, ଏଇ ଦୁଇଟି ପ୍ରତିକାରକର ରାସାୟନିକ ପ୍ରତିକ୍ରିୟା ଘଟି ସି ପ୍ଲସ୍ ବି ସୃଷ୍ଟି ହୋଇଛି, ତେବେ ଏହି ରାସାୟନିକ ପ୍ରତିକ୍ରିୟାଟି ଏକ ଡିଆସ୍ ପ୍ରତିକ୍ରିୟା। ଦ୍ୱିତୀୟ ପ୍ରଶ୍ନ, ଏ ବି ପ୍ଲସ୍ ସି ଡି, ଏ ବି ଗୋଟେ ଯୌଗିକ, ସି ଡି ଗୋଟେ ଯୌଗିକ, ଏହି ଦୁଇଟି ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟି ଏସି ପ୍ଲସ୍ ବି ସି ସୃଷ୍ଟି ହୋଇଛି, ଇଏ ଗୋଟେ ଯୌଗିକ ସୃଷ୍ଟି ହୋଇଛି, ଏ ଗୋଟେ ଯୌଗିକ ସୃଷ୍ଟି ହୋଇଛି, ଏହି ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍ ପ୍ରତିକ୍ରିୟା। ତୃତୀୟ ପ୍ରଶ୍ନ, ଏ ବି ଇଏ ହେଲା ଗୋଟେ ଯୌଗିକ, ଏହି ଯୌଗିକରୁ ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟି ଏ ପ୍ଲସ୍ ବି ଦୁଇଟି ଉତ୍ପାଦ ସୃଷ୍ଟି ହୋଇଛି, ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ଏ ପ୍ଲସ୍ ବି ଦୁଇଟି ପ୍ରତିକାରକର ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ଉତ୍ପାଦ ସୃଷ୍ଟି ହୋଇଛି, ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ଆମେ ଉତ୍ତର ଯାହା ଭାବିଛେ ମିଳେଇ ନେବା। ପ୍ରଥମଟି ଥିଲା ବିସ୍ଥାପନ ପ୍ରତିକ୍ରିୟା, ଦ୍ୱିତୀୟଟି ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତୃତୀୟଟି ହେଲା ବିଘଟନ ପ୍ରତିକ୍ରିୟା, ଚତୁର୍ଥଟି ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ଏବେ ତୁମ ପାଇଁ କିଛି ପ୍ରଶ୍ନ ଅଛି,
ଏଇଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି ହେଲା, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ। ଏ ପ୍ରଶ୍ନଟି ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥାଏ, ତେଣୁ ଏହାକୁ ଆମେ ଠିକ୍ ଭାବରେ ଉତ୍ତର କରିନେବା।